ମୁଁ ଡକ୍ଟର ପ୍ରକାଶ କୁମାର ସେନାପତି ଓଡ଼ିଆ ଅଧ୍ୟାପକ ଲକ୍ଷ୍ମୀପୁର ମହାବିଦ୍ୟାଳୟ ଆପଣମାନେ ସମସ୍ତେ ଜାଣନ୍ତି ଯେ କୋରାପୁଟର ନାନ୍ଦନିକ ଥିଏଟର ଗ୍ରୁପ୍ ଗତ ପାଞ୍ଚ ବର୍ଷ ହେଲା ଅଗଷ୍ଟ ମାସ ଏକ ତାରିଖ ଦୁଇ ତାରିଖ ଏବଂ ତିନି ତାରିଖରେ ନାଟ୍ୟ ମହୋତ୍ସବ ପାଳନ କରି ଆସୁଛନ୍ତି କିନ୍ତୁ ଏଇଥର ସମଗ୍ର ବିଶ୍ୱ କରୋନାର କବଳରେ କିନ୍ତୁ ଏହି ଦଳ ଅଟକିବା ପାଇଁ ଚାହୁଁନାହାନ୍ତି ଏହି ବର୍ଷ ମଧ୍ୟ ପ୍ରତିବର୍ଷ ଭଳି ନାଟ୍ୟ ମହୋତ୍ସବ ହେବ କିନ୍ତୁ ମଞ୍ଚରେ ନୁହେଁ ଭର୍ଚୁଆଲ୍ ମୁଡ଼୍ରେ ହେବ ବୋଧହୁଏ ଓଡ଼ିଶାରେ ଏହା ପ୍ରଥମ ଥର ପାଇଁ ହେବାର ସମ୍ଭାବନା ଅଛି ମୁଁ ଏଥିପାଇଁ ନାନ୍ଦନିକ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଏହା ସୁଫଳ ହେବ ନମସ୍କାର।